ମାନେ ମଣ୍ଡଳୀ କାହିଁରେ ଠିଆ ହେଇଛି? ସାକ୍ଷ୍ୟରେ ଠିଆ ହେଇଛି। ଇଫ୍ ୟୁ ଡୋଣ୍ଟ ହ୍ୟାଭ୍ ଏନି ସାକ୍ଷ୍ୟ, your faith will not remain. ଆପଣଙ୍କର ବିଶ୍ୱାସ ଶେଷ ଯାଏ ରହିବନି, ଅଟଳ ରହିବ ନାହିଁ। ଆପଣ ମାନେ ଘୁଞ୍ଚି ଯିବେ, କେତେବେଳେ ପଡିଯିବେ ତାର ଠିକଣା ନଥିବ। ଚନ୍ଦ୍ର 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 ମଣ୍ଡଳକୁ ସାକ୍ଷ୍ୟ ବୋଲି କାହିଁକି କହିଲେ? ରାତି ବେଳେ ସୂର୍ଯ୍ୟ ନଥାଏ। ତ ରାତି ବେଳେ ଯେଉଁ ଲୋକ ଯଦି ଧରନ୍ତୁ ଅନ୍ଧ ଲୋକ ହଠାତ୍ ଆଖି ପାଇଲା, ଦୃଷ୍ଟି ପାଇଲା, ରାତି ବେଳେ କାହିଁ ସୂର୍ଯ୍ୟ ଅଛି ବୋଲି କହୁଥିଲ ମାମା, କାହିଁ ସୂର୍ଯ୍ୟ ତ ଦେଖା ଯାଉନି, ଜଗତ ସାର ଉଜ୍ଜଳ ଥିବ ବୋଲି କହିଲ। ନାଇଁ ବାବୁରେ, ସୂର୍ଯ୍ୟ ଅଛି। ହେଲେ ପ୍ରମାଣ କଣ? ରାତି ବେଳେ ସୂର୍ଯ୍ୟ ଅଛି ବୋଲି ପ୍ରମାଣ କଣ? ତୁମେ ଦେଖିପାରୁନ ବୋଲି ନାଇଁ ବୋଲେ ହେବ କି? ରାତି ବେଳେ ବି, ଅନ୍ଧାର ରାତି ବେଳେ ବି ସୂର୍ଯ୍ୟ ଅଛି ବୋଲି ପ୍ରମାଣ ଅଟେ ଅବା ସାକ୍ଷ୍ୟ ଅଟେ ଚନ୍ଦ୍ର। କାରଣ ଚନ୍ଦ୍ରର ଯେଉଁ ଜ୍ୟୋତି ଅଛି ତାହା ନିଜର ନୁହେଁ, ତାହା ସୂର୍ଯ୍ୟର ଅଟେ। ଆମେ ସାନ ବେଳଠୁ ଶିଖୁଛୁ। ଠିକ ସେଇ ପ୍ରକାର ଆମ ଜୀବନର ଉତ୍ତମତା, ଆମ ଜୀବନର ଧାର୍ମିକତା, ଆମ ଜୀବନର ପବିତ୍ରତା, ହ୍ୱାଟ ଏଭର ଗୁଡ ଥିଙ୍ଗ वी हैव, ଯେକୌଣସି ଉତ୍ତମ ବିଷୟ ଯଦି ଆମ ଠାରେ ଅଛି, ତାହା କାହାର, କୋଉଠୁ ଆସିଛି? ପରମେଶ୍ୱରଙ୍କ ଠାରେ ଆସିଛି। ନହେଲେ ଆମେ ନୂଆ ପଇସାକୁ କାମ ନ ଦେବା ଲୋକମାନେ ଆମେ ଜାଣିଛନ୍ତି ନା ନାଇଁ? ନୂଆ ପଇସା ପାଇଁ କାମ ଦେବନି, କୌଣସି ଉତ୍ତମତା ଆମ ଠାରେ ନାହିଁ। ବାଇବଲ କହେ ଧାର୍ମିକ ବ୍ୟକ୍ତି କେହି ନାହାନ୍ତି ଜଗତରେ। ଆମେ ସମସ୍ତେ ଅଧାର୍ମିକ, ଆମେ ସମସ୍ତେ ଅଶୁଚି, ଆମେ ସମସ୍ତେ ପାପୀ, ଆମେ ସମସ୍ତେ ନୀଚ, ଦରିଦ୍ର, ନଗଣ୍ୟ। ପାତାଳ ପାଇଁ, ନରକ ପାଇଁ ଯୋଗ୍ୟ ଆମର ଜୀବନ। କିନ୍ତୁ ଆମକୁ କଣ କଲେ ପ୍ରଭୁ? ଆମ ଠାରେ ପରିବର୍ତ୍ତନ ଆଣିଲେ। ହାଉ କମ୍ ଇନ୍ ଦ ୱର୍ଲ୍ଡ? ଆଜ୍ଞା, ସବୁଠୁ ବଡ ମିରାକଲ ଆମ ଜୀବନରେ କଣ? କ୍ୟାନ୍ସର ସୁସ୍ଥ ହେବାଟା କି? ନାଇଁ। ସବୁଠୁ ବଡ ମିରାକଲ କଣ? ଅନ୍ଧ ଲୋକ ଦେଖିପାରିବାଟା କି? ଆମ ଦୃଷ୍ଟିରେ ସେଇଟା ହିଁ ମିରାକଲ। ୱାଓ, ହ୍ୱାଟ ଅ ମିରାକଲ ବୋଲି। ନାଇଁ ବ୍ରଦର, the biggest and greatest miracle of all is a sinner turning into saint. ଜଣେ ପାପୀ ପବିତ୍ର ହେଇଯିବା ହିଁ ବଡ ମିରାକଲ ଅଟେ, ଆଉ ବଡ ସାକ୍ଷ୍ୟ ଅଟେ। ଆଜ୍ଞା, ଜଣେ ପାପୀ ପାତାଳକୁ ବାଟ କାଢିକି ଯାଉଥିବା ଜଣେ ଲୋକର ବାଟ ସିଧା ହେଇଯାଇଛି। କୁଆଡେ ଯାଉଛ? ସ୍ୱର୍ଗ ଯାଉଛି ଭାଇନା। ହଁ, ତୁ ପରା ପାତାଳକୁ ଯାଉଥିଲୁ। ହଁ ଭାଇ, ପରିବର୍ତ୍ତନ ହେଲି। I am changed. ଓହ, ଶୈତାନ ଦରକାର ଥିଲେ କୌଣସି ଆଶ୍ଚର୍ଯ୍ୟ କର୍ମ, ମିରାକଲକୁ ବି ଅଟକାଇବ ନାହିଁ, କିନ୍ତୁ ପାପୀ ପରିବର୍ତ୍ତନ ହେବାକୁ ବାଧ୍ୟରେ ଅଟକାଇବ। ତାର ପାଇଁ ଲସ୍ ସେଟା ଶୈତାନ। ତ এটা মনে ରଖନ୍ତୁ, ଚର୍ଚ୍ଚ on earth is the witness. ଆମେ ଯେତେବେଳେ ଶୁଣିଥାଉ, ତମେ ସାକ୍ଷୀ ହେବ ପବିତ୍ର ଆତ୍ମା ପାଇଲା ପରେ। କଣ ମାନେ? ଆମେ witness for how faithful is our God, how merciful is our God, how gracious is our God, how forgiving, how loving. Praise the Lord. ଆମ ପରମେଶ୍ୱରଙ୍କ ପାଇଁ ସାକ୍ଷୀ।